ନମସ୍କାର। ଓଡ଼ିଶାରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ଜୟଶଙ୍କରଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତାଗଣ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ବିଜେପିର ପ୍ରମୁଖ ଶୀର୍ଷ ନେତାମାନେ ହୋଇଛନ୍ତି ଓଡ଼ିଶା ମୁହାଁ। 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭୁବନେଶ୍ୱରରେ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ସେହିପରି କଟକ ଓ ସମ୍ବଲପୁରରେ କରିବେ ବିଭିନ୍ନ ବୈଠକ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଭୁବନେଶ୍ୱରରେ କରିବେ ଦଳର ନିର୍ବାଚନ ସଂକ୍ରାନ୍ତୀୟ ଆଲୋଚନା। ଏହାପରେ କଟକରେ ଦଳୀୟ ସଦସ୍ୟଙ୍କ ସହ ନିର୍ବାଚନ ରଣନୀତି ସମ୍ପର୍କରେ କରିବେ ଆଲୋଚନା। 6 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ମୋଦିଙ୍କର ପ୍ରଥମ ନିର୍ବାଚନୀ କାର୍ଯ୍ୟକ୍ରମ। ଏହି ଗସ୍ତ ବେଳେ ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ ସାଧାରଣ ସଭାରେ କରିବେ ଆୟୋଜନ। ଓଡ଼ିଆ ଅସ୍ମିତା ବିକାଶକୁ ଆଧାର କରି ମୋଦି ନିକଟରେ ଓଡ଼ିଶା ପ୍ରସଙ୍ଗରେ ରଖିଥିଲେ ନିଜର ପ୍ରତିକ୍ରିୟା, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ବାଗ୍ଯୁଦ୍ଧ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ 25ଟି ରଥକାଠ ପହଞ୍ଚିଛି ପୁରୀରେ। 25ଟି କାଠ ମଧ୍ୟରେ 23ଟି 40 ଫୁଟିଆ ଅସନ ଓ 2ଟି ରହିଛି 40 ଫୁଟିଆ ଧଉରା କାଠ। ଅସନ କାଠଗୁଡ଼ିକ ରଥର ଗୟଳ ଓ ଦଣ୍ଡା ଏବଂ ଧଉରା କାଠ ଲାଗିବ ରଥର ଅଖ କାର୍ଯ୍ୟରେ। ଗତବର୍ଷଠାରୁ 53 ଖଣ୍ଡ କାଠ ବଳକା ହୋଇ ରହିଥିବା ବେଳେ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ରହିଛି ଆବଶ୍ୟକତା। 152 କାଠ ରଥ ଖଳାରେ ଏବଂ 33ଟି କାଠ ପହଞ୍ଚି ସାରିଛି କରତକଳରେ। ବଢୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭେନାଙ୍କ ଅଡୁଆ। ଭିଡିଓ ସ୍କାଣ୍ଡେଲ ମାମଲାରେ ଦୁଷ୍କର୍ମ ଅଭିଯୋଗରେ ମାମଲା ରୁଜୁ କରିଛି ଏସ୍ଆଇଟି। ଏଥିସହ ପ୍ରଜ୍ୱଳ ଓ ପୂର୍ବତନ ମନ୍ତ୍ରୀ ଏଚ୍ଡି ରେଭେନାଙ୍କ ନାଁରେ ମଧ୍ୟ ରୁଜୁ ହୋଇଛି ଅପହରଣର ମାମଲା। ଜଣେ ପୀଡ଼ିତାଙ୍କ ସମ୍ପର୍କୀୟ ଥାନାରେ ପହଞ୍ଚି ଉଭୟଙ୍କ ନାଁରେ ଆଣିଛନ୍ତି ଅପହରଣ ଓ ଦୁଷ୍କର୍ମ ଅଭିଯୋଗ। ଆଇପିସି ଧାରା 376ରେ ମାମଲା ରୁଜୁ କରିଛି କର୍ଣ୍ଣାଟକ ପୁଲିସର ଏସ୍ଆଇଟି ଟିମ୍। ଏଥିସହ 354, 376, 506, 354 ଆଇଟି ଆକ୍ଟରେ ରୁଜୁ ହୋଇଛି ମାମଲା। ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ ସହ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ଭରତପୁର ଥାନା ଅଧୀନ ଏକ ବସ୍ତିର ଏ ଘଟଣା। ମୃତ ଯୁବତୀ ହେଲେ ବିଷ୍ଣୁପ୍ରିୟା ରାଉତ, ଅନ୍ୟ ଜଣେ ଯୁବତୀଙ୍କ ସହ ରହୁଥିଲେ ଭଡ଼ାରେ। ଗତ ଗୁରୁବାର ବିଷ୍ଣୁପ୍ରିୟାଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ରାତିରେ ମୃତଦେହ ହୋଇଛି ଠାବ। ସେପଟେ ବିଷ୍ଣୁପ୍ରିୟାଙ୍କ ସହ ରହୁଥିବା ଯୁବତୀ ଅଛନ୍ତି ଫେରାର, ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛି ଭରତପୁର ପୋଲିସ। ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପୋଲିସ ଦେଇଛି ସୂଚନା। କୋରାପୁଟରେ ଆଜି ମାରାଥନ ପ୍ରଚାର କ୍ରମରେ ଜୟପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟରେ ଲାଗୁ ହୋଇଥିବା ସମସ୍ତ ସରକାରୀ ଯୋଜନାର ସଫଳତା କଥା କହିବା ସହ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ୍। ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ BSKY ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବୋଷ ଯୋଜନା, ମିଶନ ଶକ୍ତି, ପିଲାଙ୍କ ଶିକ୍ଷା ପାଇଁ ଛାତ୍ର ବୃତ୍ତି ବ୍ୟବସ୍ଥା, ଚାଷୀଙ୍କ ପାଇଁ କାଳିଆ ଯୋଜନା ସଫଳ ହେବା ପରେ ବି ବିରୋଧୀ ଏହାକୁ କରୁନାହାନ୍ତି ଗ୍ରହଣ। ବିରୋଧୀ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ଦୌଡ଼ରୁ ପଡ଼ିଛି ସମ୍ପୂର୍ଣ୍ଣ ବାଦ। ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଚଳିତ ସିଜନ୍ ଆରମ୍ଭରୁ ବିବାଦ ଘେରରେ ଥିବା ଦଳ କର ବା ମର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠାରୁ 24 ରନ୍ରେ ପରାସ୍ତ ହୋଇଛି, ଫଳରେ ଦଳ 11ଟି ମ୍ୟାଚ୍ ଖେଳି 8ଟି ପରାଜୟ ସହ ବାଦ୍ ପଡ଼ିଛି ଟୁର୍ଣ୍ଣାମେଣ୍ଟରୁ। ସେହିପରି ଦୀର୍ଘ 12 ବର୍ଷର ପ୍ରତୀକ୍ଷା ପରେ କୋଲକାତା ୱାଙ୍କଡେ ଷ୍ଟାଡିୟମ୍ରେ ମୁମ୍ବାଇକୁ ପରାସ୍ତ କରିବାରେ ହୋଇଛି ସଫଳ। 12 ବର୍ଷ ତଳେ ୱାଙ୍କଡେ ଷ୍ଟାଡିୟମ୍ରେ କୋଲକାତା ମୁମ୍ବାଇ ଇଣ୍ଡିଆନ୍ସକୁ କରିଥିଲା ପରାସ୍ତ। ଏହାପରେ କୋଲକାତା ଯେତେବେଳେ ବି ଏହି ପଡ଼ିଆରେ ମୁମ୍ବାଇକୁ ଭେଟିଛି ସେତେବେଳେ ହୋଇଥିଲା ପରାଜିତ। ଏହି ମ୍ୟାଚ୍ ଯେଭଳି ଆରମ୍ଭ ହେଲା ଦଳକୁ ଆଉ 1 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନେ ହେଉଥିଲା, କିନ୍ତୁ ପ୍ରଥମେ ଭେଙ୍କଟେଶ ଆୟର ଓ ମନୀଷ ପାଣ୍ଡେ, ପରେ ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଓ ମିଚେଲ ଷ୍ଟାର୍କ ଭାଙ୍ଗି ଦେଇଥିଲେ ମୁମ୍ବାଇର ରେକର୍ଡକୁ।
ଚଳିତ ସିଜନରେ କୋଲକାତା ନାଇଟ୍ସ ରାଇଡର୍ସ ଏହା ସପ୍ତମ ବିଜୟ ଏବଂ 14 ପଏଣ୍ଟ ସହ ଦଳ ଦ୍ୱିତୀୟ ସ୍ଥାନକୁ କରିଛି ସୁଦୃଢ଼। ଏଥିସହିତ ଦଳ ପ୍ଲେ ଅଫ୍ ଭଳି ନେଇଛି ଆଉ ଏକ ପଦକ୍ଷେପ। ଏବେ କେକେଆର୍କୁ ଆଉ ଗୋଟିଏ ବିଜୟ ଦରକାର, ଯାହା ସ୍ଥାନ ପକ୍କା କରିବ। 24 ଘଣ୍ଟା ପରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଉପକୂଳ ସମେତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। କାଳବୈଶାଖୀ ପ୍ରଭାବରେ ଘଟିପାରେ 3-5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।